ଆଜି ଏପ୍ରିଲ 1 ଉତ୍କଳ ଦିବସ। ତା ସହ ଆଜିଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏହା ସହ ପରିବର୍ତ୍ତନ ହୋଇଛି କେତେଗୁଡ଼ିଏ ନିୟମ, ଯାହାକି ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏଥିରେ ବ୍ୟାଙ୍କ ଆକାଉଣ୍ଟ କାରବାର ପରିବର୍ତ୍ତନ ଏବଂ କ୍ରେଡ଼ିଟ୍ କାର୍ଡ଼ ଚାର୍ଜରେ ମଧ୍ୟ ପରିବର୍ତ୍ତନ ସାମିଲ ରହିଛି। ଚାଲନ୍ତୁ ଦେଖିବା କେଉଁ କେଉଁ ପରିବର୍ତ୍ତନ ସବୁ ରହିଛି। ପ୍ରଥମେ ୟୁପିଆଇ ସମ୍ବନ୍ଧିତ ପରିବର୍ତ୍ତନ, ଯେଉଁଥିରେ କି ୟୁପିଆଇ ସହିତ ଜଡ଼ିତ ଏକ ନୂତନ ନିୟମ 1 ଏପ୍ରିଲ ବା ଆଜିଠାରୁ 2025ରୁ, ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ବ୍ୟାଙ୍କ ତା'ର ରେକର୍ଡ଼ ଗୁଡ଼ିକର ସେହି ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ୟୁପିଆଇ ଆକାଉଣ୍ଟକୁ ହଟାଇ ଦେବ, ଯାହା ଦୀର୍ଘ ସମୟ ଧରି ବ୍ୟବହାର କରାଯାଏ ନାହିଁ। ଯଦି ଆପଣଙ୍କ ମୋବାଇଲ ନମ୍ବର ଏକ ୟୁପିଆଇ ଆପ୍ ସହିତ ଲିଙ୍କ ହୋଇଛି ଏବଂ ଆପଣ ଏହାକୁ ବହୁ ଦିନ ଧରି ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କ ୟୁପିଆଇ ସେବା ବନ୍ଦ ହୋଇପାରେ। ପରବର୍ତ୍ତୀ ନିୟମ ପରିବର୍ତ୍ତନ ରହିଛି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯାହାକି କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ନିଶ୍ଚିତ ପେନ୍ସନ୍ ପ୍ରଦାନ କରିବ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ଯୋଜନା ପାଇଁ ଏପ୍ରିଲ 1 ବା ଆଜିଠାରୁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଜଣେ କର୍ମଚାରୀ ୟୁପିଏସ୍ ଅଧୀନରେ ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ଫର୍ମ ପୂରଣ କରି ଆବେଦନ କରିବାକୁ ପଡ଼ିବ ଏବଂ ଯଦି କେହି ୟୁପିଏସ୍ ବାଛିବାକୁ ଚାହାନ୍ତି ନାହିଁ, ତେବେ ସେ ଏନ୍ପିଏସ୍ ବା ଜାତୀୟ ପେନ୍ସନ୍ ଯୋଜନା ବାଛିପାରିବେ। 23 ଲକ୍ଷ କେନ୍ଦ୍ର କର୍ମଚାରୀମାନଙ୍କୁ ୟୁପିଏସ୍ କିମ୍ବା ଏନ୍ପିଏସ୍ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ। ୟୁପିଏସ୍ ବାଛିବାକୁ କର୍ମଚାରୀମାନଙ୍କ ମୂଳ ଦରମା ଏବଂ ମହଙ୍ଗା ଭତ୍ତାର ଅତିରିକ୍ତ 8.5% ସରକାର ଯୋଗଦାନ ଦେବେ। ଏହି ଯୋଜନା ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ ମାସିକ 10,000 ଟଙ୍କା ହେବ, କିନ୍ତୁ ଯଦି ଜଣେ କର୍ମଚାରୀ ଅତି କମ୍ରେ 10 ବର୍ଷ ଚାକିରି ପୂରଣ କରିଥିବେ, ତେବେ ସେମାନଙ୍କୁ ଏହି ଯୋଜନା ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ନିୟମ ପରିବର୍ତ୍ତନ ଉପରେ ରହିଛି ନୂତନ ଟିକସ ନିୟମ ବା ଟ୍ୟାକ୍ସ ନିୟମ, ଯେଉଁଥିରେ କି ନୂତନ ଟିକସ ନିୟମ 1 ଏପ୍ରିଲ 2025 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିରେ କି ମଧ୍ୟବିତ୍ତ ବର୍ଗକୁ ଆଶ୍ୱସ୍ତି ଦେବା ପାଇଁ ସରକାର 2025 ବଜେଟ୍ରେ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ଆୟକର ବିଲ୍ ପୁରୁଣା ଆୟକର ଆଇନ 1961କୁ ବଦଳାଇ ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ କୌଣସି ଟିକସ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ବେତନଭୋଗୀ କର୍ମଚାରୀମାନେ 75,000 ଟଙ୍କାର ମାନକ ରିହାତି ଲାଭ ପାଇପାରିବେ ଏବଂ ଏହାର ଅର୍ଥ 12 ଲକ୍ଷ ଆଉ 75,000 ଟଙ୍କା ପର୍ଯ୍ୟନ୍ତ ଦରମା ଆୟ କରମୁକ୍ତ ହୋଇପାରିବ। କିନ୍ତୁ ଯଦି ଛାଡ଼ କେବଳ ସେହିମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ ନୂତନ ଟିକସ ବ୍ୟବସ୍ଥା ବାଛିବେ। ଯଦି ପୁରୁଣା ଟିକସ ବ୍ୟବସ୍ଥା ବାଛିବେ, ତେବେ ସେମାନଙ୍କୁ କର ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ନିୟମ ପରିବର୍ତ୍ତନ ହେଉଛି ଟିଡିଏସ୍ ନିୟମ ପରିବର୍ତ୍ତନ, ଯେଉଁଟାକି ଆଜିଠାରୁ ଟିଡିଏସ୍ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ କି ଯେପରିକି ଅନାବଶ୍ୟକ ଟିକସ ହ୍ରାସ କରିବା ଏବଂ କରଦାତାଙ୍କ କ୍ୟାସ୍ ଫ୍ଲୋକୁ ଉନ୍ନତ କରିବା ପାଇଁ ସୀମା ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ସୁଧ ଆୟ ଉପରେ ଟିଡିଏସ୍ ସୀମା 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ସେମାନଙ୍କୁ ଅଧିକ ଆର୍ଥିକ ସୁରକ୍ଷା ଦେବ ଓ ଭଡ଼ା ଆୟ ଉପରେ ଛାଡ଼ ସୀମା ବାର୍ଷିକ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ଘର ମାଲିକଙ୍କ ଉପରେ ବୋଝ ହ୍ରାସ କରିବ ଏବଂ ଭଡ଼ା ବଜାରକୁ ସୁଦୃଢ଼ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ନିୟମ ପରିବର୍ତ୍ତନ ରହିଛି କ୍ରେଡ଼ିଟ୍ କାର୍ଡ଼ ନିୟମ ପରିବର୍ତ୍ତନ, ଯେଉଁଥିରେ କି ପୁରସ୍କାର ଏବଂ ଅନ୍ୟାନ୍ୟ ସୁବିଧା ପରିବର୍ତ୍ତନରେ ଏସ୍ବିଆଇ ସିମ୍ପଲି କ୍ଲିକ୍ କାର୍ଡ଼ରେ ସ୍ୱିଗି ରିୱାର୍ଡ଼ 5 ଗୁଣକୁ ଅଧା ହ୍ରାସ ପାଇବ, ଯେଉଁଥିରେ କି ଏୟାର ଇଣ୍ଡିଆ ସିଗ୍ନେଚର କାର୍ଡ଼ ପଏଣ୍ଟ 30ରୁ 10କୁ ହ୍ରାସ ପାଇବ ଏବଂ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ତା'ର କ୍ଲବ୍ ଭିଷ୍ଟାର ମାଇଲଷ୍ଟୋନ୍ ସୁବିଧା ବନ୍ଦ କରିଦେବ ଆଜିଠାରୁ। ପରବର୍ତ୍ତୀ ନିୟମ ପରିବର୍ତ୍ତନ ରହିଛି ସର୍ବନିମ୍ନ ବାଲାନ୍ସ ନିୟମ ପରିବର୍ତ୍ତନ, ଯେଉଁଥିରେ କି 1 ଏପ୍ରିଲ 2025ରୁ ବା ଆଜିଠାରୁ ଏସ୍ବିଆଇ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା ପିଏନ୍ବି, ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂତନ ନିୟମ ଅନୁଯାୟୀ ବିଭିନ୍ନ କ୍ଷେତ୍ର ପାଇଁ ନୂତନ ସର୍ବନିମ୍ନ ବାଲାନ୍ସ ସ୍ଥିର କରାଯିବ, ଯେଉଁଥିରେ କି ଯଦି କୌଣସି ଆକାଉଣ୍ଟରେ ନିର୍ଦ୍ଧାରିତ ସର୍ବନିମ୍ନ ବାଲାନ୍ସ ନାହିଁ, ତେବେ ବ୍ୟାଙ୍କ ଜରିମାନା ଲଗାଇ ପାରିବ। ତେଣୁ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କକୁ ନୂତନ ନିୟମ ବୁଝିବାକୁ ପଡ଼ିବ ଏବଂ ଆବଶ୍ୟକ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ନିୟମ ପରିବର୍ତ୍ତନ ରହିଛି ଡେବିଟ୍ କାର୍ଡ଼ର ନୂତନ ନିୟମ, ଯେଉଁଥିରେ କି 1 ଏପ୍ରିଲ 2025 ବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ରୂପେ ଡେବିଟ୍ କାର୍ଡ଼ ସିଲେକ୍ଟ କାର୍ଡ଼ରେ ନୂତନ ସୁବିଧା ଯୋଡ଼ିଯିବ। ଏଥିରେ ଫିଟନେସ୍, ଯାତ୍ରା, ମନୋରଞ୍ଜନ ଏବଂ ସ୍ୱାସ୍ଥ୍ୟ ସହିତ ଜଡ଼ିତ ସୁବିଧା ଅନ୍ତର୍ଭୁକ୍ତ କରାଯିବ। ନୂତନ ଅପଡେଟ୍ ଅନୁଯାୟୀ ପ୍ରତି ତ୍ରୈମାସିକରେ ଥରେ ଘରୋଇ ବିମାନ ଲାଉଞ୍ଜ ମାଗଣାରେ ବ୍ୟବହାର କରାଯାଇପାରିବ। ଅନ୍ତର୍ଜାତୀୟ ବିମାନ ବନ୍ଦର ଲାଉଞ୍ଜ ପରିଦର୍ଶନ ସୁବିଧା ବର୍ଷକୁ 2 ଥର ଉପଲବ୍ଧ ହେବ। ଦୁର୍ଘଟଣା ଯୋଗୁଁ ମୃତ୍ୟୁ କିମ୍ବା ସ୍ଥାୟୀ ଅସକ୍ଷମତା କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ବୀମା କଭର ଉପଲବ୍ଧ ହେବ ଏବଂ ପ୍ରତି ତ୍ରୈମାସରେ ଥରେ ମାଗଣା ଜିମ୍ ସଦସ୍ୟଙ୍କୁ ଉପଲବ୍ଧ ହେବ ଏବଂ କାର୍ଡ଼ଧାରୀମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବା ପାଇଁ ଏହି ପରିବର୍ତ୍ତନ ଗୁଡ଼ିକ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ନିୟମ ପରିବର୍ତ୍ତନ ହେବାକୁ ଯାଉଛି ଟୋଲ୍ ଟ୍ୟାକ୍ସରେ ବୃଦ୍ଧି, ଯାହାକି ଜାତୀୟ ରାଜପଥରେ ଟୋଲ୍ ଟିକସ 1 ଏପ୍ରିଲ 2025 ବା ଆଜିଠାରୁ ମହଙ୍ଗା ହେବାକୁ ଯାଉଛି। ଏନ୍ଏଚ୍ଏଆଇ ବିଭିନ୍ନ ଟୋଲ୍ ପ୍ଲାଜାରେ ନୂତନ ହାର ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହା ରାଜପଥ ଯାତ୍ରାକୁ ମହଙ୍ଗା କରିପାରେ। ରିପୋର୍ଟ ଅନୁସାରେ ଲକ୍ଷ୍ନୌ ଦେଇ ଯାଉଥିବା ରାଜପଥରେ ହାଲୁକା ଯାନ ପାଇଁ ଟୋଲ୍ 5 ଟଙ୍କା ଏବଂ ଭାରୀ ଯାନ ପାଇଁ 20ରୁ 25 ଟଙ୍କା ବୃଦ୍ଧି ପାଇପାରେ। ଲକ୍ଷ୍ନୌ, କାନପୁର, ଅଯୋଧ୍ୟା, ରାୟବରେଲି ଏବଂ ବାରାବାଙ୍କୀ ଭଳି ବ୍ୟସ୍ତବହୁଳ ରାଜପଥରେ ନୂତନ ଦର ଲାଗୁ ହେବ। ଏହା ବ୍ୟତୀତ ଯାତ୍ରୀମାନଙ୍କୁ ଦିଲ୍ଲୀ ମିଟର ଏକ୍ସପ୍ରେସୱେ ଏବଂ ଏନ୍ଏଚ୍ 9ରେ ଅଧିକ ଟୋଲ୍ ଦେବାକୁ ପଡ଼ିପାରେ ବୋଲି ସୂଚନା ରହିଛି।